ବାହାର କରିଦେଇ ସାରିଲେଣି ସେ ଲୋକ ପରମ ସୁବିଧାବାଦୀ ଲୋକ କଂଗ୍ରେସ ତାକୁ ଏମ୍ ପି ଟିକେଟ୍ ଦେଲା ଲୋକସଭା ସଦସ୍ୟ କଲା ଲୋକ ସାଥିରେ ମିଶିବା ସେବା କରିବା ସୁଯୋଗ ପାଇଲା କଂଗ୍ରେସ ସଂଗଠନ ଆଦିବାସୀ ନେତା ବୋଲି ୱାର୍କିଂ ପ୍ରେସିଡେଣ୍ଟ କଲା ଏ ସମୟରେ ପଞ୍ଚାୟତ ଭୋଟ ଚାଲିଛି ଗୋଟେ ଦଳକୁ ଧୋକା ଦେଇ ନିଜ ସୁବିଧା ପାଇଁ ନିଜେ ପଇସା ରୋଜଗାର କରିବା ପାଇଁ ପାୱାର ଉପାର୍ଜନ କରିବା ପାଇଁ ଗୋଟେ ଦଳକୁ ଛାଡ଼ିବା କିଏ ଅନ୍ୟାୟ କି ଅନ୍ୟାୟ ଘୋର ଅନ୍ୟାୟ ଦଳକୁ ଧୋକା ଦିଆଯାଇଛି ହେଲେ କଂଗ୍ରେସ ବିରାଟ ସମୁଦ୍ର କାହାକୁ ଅପେକ୍ଷା ନାହିଁ ଆମର ଜଣେ ଗଲାବେଳକୁ 200 ଯୁବକ ଯୁବତୀ ଶିକ୍ଷିତ ପଶ୍ଚିମାଞ୍ଚଳ ନବରଙ୍ଗପୁର ସେ ଆମର କୋରାପୁଟରୁ ଆସି ପହଞ୍ଚିଲେଣି ଆଉ କେମିତି ସୁଯୋଗ ଦିଆଯାଇଥାନ୍ତା ଏମ୍ପି ଟିକେଟ୍ ଦିଆଗଲା ଏମ୍ପି କରିଦିଆଗଲା ନେତା କରିଗଲା ଆଉ ୱାର୍କିଂ ପ୍ରେସିଡେଣ୍ଟ କରିଦିଆଗଲା ଆଉ କି ସେବା ସେ କରିଥାନ୍ତେ ଗୋପବନ୍ଧୁ ତା ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ ତ ସେବା କରିକି ଦୁଇଟା ଗୁଳିରେ ଗଲେ ଇଏ ବୋଧେ ଗଣ୍ଡେ ଗୁଳି ଖାଇଥାନ୍ତେ କିଛି ଦିନ ଧରି ଏ ବିଷୟରେ ଚର୍ଚ୍ଚା ହେଉଥିଲା ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଭବନରେ ପଚାରିଥିଲି ଯେ ଏଇସବୁ ଆଲୋଚନା ହେଉଛି ଏ କ'ଣ ମାନେ ଆର କିଛି ଆଧାର ଅଛି ନା ନିରାଧାର ସେ କହିଥିଲେ ନିରାଧାର ତାପରେ ମୋର ବିଶ୍ୱାସ ଆସିଲା କାରଣ ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ସେ ଠିକ୍ କହୁଥିବ ବୋଲି ମୋର ବିଶ୍ୱାସ ଥିଲା ତାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ ଭକ୍ତ ଦାସଙ୍କ ସାଙ୍ଗରେ ଭେଟିଲା ପରେ ସେଠି ଦିଲ୍ଲୀରେ ସେ କହିଥିଲେ ଗଣମାଧ୍ୟମ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ କିନ୍ତୁ ତା ସତ୍ତ୍ୱେ ଆମେ ଭୁବନେଶ୍ୱରରୁ ନବରଙ୍ଗପୁର ଖବର ପାଉଥିଲୁ ଯେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୁଃଖ ତ ନିଶ୍ଚିତ ଗୋଟିଏ କଥା ନିଶ୍ଚୟ କହିବି ଯେ ଆମେ ଆକସ୍ମିକ ଦୁଃସମ୍ବାଦ ପାଇଲେ ମଣିଷ ଯେତିକି ଦୋହଲି ଯାଏ ଆଗରୁ ଦୁଃସମ୍ବାଦର ଆଶଙ୍କା ବାବଦରେ ସଚେତନ ଥିଲେ ସେତେ ଦୋହଲେ ନାହିଁ ତେଣୁ ସେଇ ମାତ୍ରାରେ ଆମେ ବ୍ୟତୀତ ନୁହଁ।